ଓଡ଼ିଶା ପାଇଁ ଫ୍ରେଟ୍ କରିଡ଼ର, ପାରାଦ୍ୱୀପ ପୋର୍ଟରେ ଫିସରିଜ ଜେଟି ଏଭଳି କିଛି ଜିନିଷ ଆସିଛି। ମୁଁ ଭାବୁଛି ଫ୍ରେଟ୍ କରିଡ଼ର ନିଶ୍ଚୟ ଆମେ ଗୋଟେ ଭଲ ଅପରଚ୍ୟୁନିଟି ଦେବ ଓଡ଼ିଶାକୁ, ଯେଉଁଟା କନେକ୍ଟ କରୁଛି ହାଉଡ଼ା ଏବଂ ବିଜୟୱାଡ଼ା ମଧ୍ୟରେ, ଯେଉଁଟାକି ଆଗରୁ ଦିଲ୍ଲୀ ବମ୍ବେ କରିଡ଼ର ଥିଲା, ଏବେ ହାଉଡ଼ା ବିଜୟୱାଡ଼ା ଯେଉଁ ଇଷ୍ଟର୍ନ କରି ଓଡ଼ିଶା ସେଥିରୁ ବେନିଫିଟେଡ଼ ହେବ। ତା ଛଡ଼ା ସବୁ କ୍ଷେତ୍ରରେ ଆପଣ ଦେଖିବେ ଆଲୋକେସନ୍ ବଢ଼ିଛି, ତେଣୁ ସେଇ ଆଲୋକେସନ୍କୁ ଆପଣ ଯଦି ଦେଖିବେ ଓଡ଼ିଶା ତା'ର ସୁଯୋଗ ନେବା କଥା ଏବଂ ଇମ୍ପ୍ଲିମେଣ୍ଟେସନ୍ ଉପରେ ଧ୍ୟାନ ଦେବା କଥା।